ଯେଉଁ ମା ଆଗରେ, ଯେଉଁ ମା ଆଗରେ ପୁଅକୁ 20 ବର୍ଷ ସଜା ହେଉଥିବ, ସେ ମାଆକୁ ପଚାରିବେ, ସେ ମାଆର କେମିତି ଅବସ୍ଥା ଥିବ। କୋହରେ ଫାଟି ଯାଉଥିବ ଛାତି, କୋହରେ ଫାଟି ଯାଉଥିବ। ଆଜ୍ଞା, ତମମାନେ ଏତେ ତଳକୁ ଖସିଯିବ, ଏତେ ତଳକୁ ଖସିଯିବ? ଝିଅକୁ ବୟସ ହେଇନାହିଁ, ଝିଅକୁ 16 ବର୍ଷ 6 ମାସେ। ପୁଅର ଦେଖିଲ ପଇସା ଅଛି, ପଇସା ଲୋଭରେ ଝିଅକୁ ବାହାଘର କରିଦେଲ। ସେଠି ସେ କଥା ବି କହିଲ ନାହିଁ, ନାହିଁ ଝିଅକୁ ବୟସ ହେଇନାହିଁ ବୋଲି। କହିଲ ହଁ ବୟସ ହେଇଯାଇ, ତା ଜନ୍ମଦିନ ଗଲା, ବୟସ ହେଇଗଲା ବୋଲି କହିକି ବାହାଘରଟା କରିଦେଲ ପୁଅକୁ। ପୁଅ ବୋଲା ଘର ଲୋକଲାକୁ ଜଣେଇଦେଲ ନାହିଁ କି ଝିଅକୁ ବୟସ ହେଇନାହିଁ ବୋଲି। ବାହାଘରଟା କରିଦେଲ ପଇସା ଲୋଭରେ। ଆଉ ଯେହେତୁ ଝିଅକୁ ବୟସ ହେଇନାହିଁ, ତାର ମୁଣ୍ଡ ବି ସେତିକି ମ୍ୟାଚୁର ହେଇନାହିଁ। ମାନେ ବାହାଘର ବର୍ଷେ ହେଇନାହିଁ, ଝଗଡ଼ା ଝାଟି ହେଲା ଯୋଗୁଁ ତମେ ତାକୁ ନେଇଗଲ ଘରକୁ ଆଉ ତାର ଫାଇଦା ନେଇଗଲ। ଯେହେତୁ ବୟସ ହେଇନାହିଁ, ପୁଅ ଉପରେ ଗୋଟେ ପୋକ୍ସୋ କେସ୍ ଲଗେଇଦେଲ। ତାପରେ କେସ୍ ବାସ୍ ଚାଲିଲା, ସବୁ ଇଏ ହେଲା। ଅବିକା ପୁଅକୁ 20 ବର୍ଷ ଜେଲ୍। ସେ ମା ଆଜ୍ଞା ଆଜି କୋର୍ଟ, ପୋକ୍ସୋ କୋର୍ଟ ସାମ୍ନାରେ ମାର ବାପାର ବସିକି କାନ୍ଦିକି ଗଡୁଥାନ୍ତି, ପୁଅକୁ 20 ବର୍ଷ ଜେଲ୍ ହେଇଗଲା। ଏଠି ଭୁଲ କାହାର କହିଲେ ମୋତେ ଟିକେ ନାକୁ? ପଇସା ଲୋଭରେ ତମେ ବାହାଘର କରିଦେଲ। ତାପରେ ବାହାଘର କରିଦେଲା, ବାହାଘର ବର୍ଷେ, ଝିଅର ତ ମୁଣ୍ଡ ସେତିକି ମ୍ୟାଚୁର ହେଇନି, ତମ ଟିକେ ଟିକେ କଥାରେ ଝଗଡ଼ା ହେଉଥିବ। ଝଗଡ଼ା ହେଇଗଲା ପରେ ତାପରେ ଡାକି ଦେଇକି ଗୋଟେ ଫାଇଦା ନେଇଗଲ। ଯେହେତୁ ପୋକ୍ସୋ କେସ୍ ଲଗେଇ ଲାଗିପାରିବ ଆରାମସରେ, ଝିଅକୁ ବୟସ ହେଇନାହିଁ, ସେଇ ଗ୍ରାଉଣ୍ଡରେ ତମେ ପୋକ୍ସୋ କେସ୍ଟାକୁ ଲଗେଇ ଦେଇକି ପୁଅକୁ ବା 20 ବର୍ଷ ଜେଲ୍ କରିଦେଲ। କ'ଣ କରିବେ ସେ ବୁଢ଼ା ବାପା ମା ଅବିକା? ଗୋଟାଏ ବୋଲି ପୁଅ, ସେଇ ଗୋଟାଏ ପୁଅ ରୋଜଗାର କରୁଥିଲା ତାଙ୍କର। କ'ଣ କରିବେ ସେ ଅବିକା? ଛି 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 ଛି।